ଓ ସଡୁ ଭାଇ ମଟନଟା ପୁରା ବିୟୁଟିଫୁଲ ହେଇଛି ଓ ଜିବାଲଟା ପୁରା ଜମିଗଲା। ଓ ଏଡା ବଡ ହୃଦୟ ନାହିଁ ସମସ୍ତଙ୍କୁ ଖାଇବା କଥା ବା। ଓ ବିୟୁଟିଫୁଲ ମୋର ଜୋଇଁ ଲୋନ୍ ଆଣିକି ଏମାନଙ୍କୁ ଖାଇବାକୁ ଦେଇଛି ମଟନ। ନା ଇଏ ପ୍ଲାନ୍ ସବୁ ମୋ ସ୍ତ୍ରୀର। ଛଡୁ ଭାଇ ଆପଣଙ୍କୁ ବି ମାନିବାକୁ ପଡିବ ଲାଷ୍ଟ ବର୍ଷ ଆପଣ ସବୁ ରିଲେଟିଭ ଡାକିକି ଖାଇବାକୁ ଦେଇଥିଲେ। ଆରେ ସେଇଠୁ ତ ଆମେ ବନ୍ଧୁତା ଶିଖିଛୁ। ରକ୍ସ ବାଳ ବନ୍ଧୁତା ଶଳା ପଇସା ଖର୍ଚ୍ଚ କରିକି ମାଛ ମାଂସ ସବୁ କଲି ଇଏ ଦିବାଲ ନେଇକି ଆସନ୍ତି ମିଠା ବଦଳ ସୁନୁ ପାମ୍ପୁଡି ସେଇଦିନଠୁ ସବୁ ବନ୍ଦ। आधा बाटू चाली गोलू आधा हे प्रभु हे हरि राम कृष्ण जगत बाकुआरी जाओ जीवन बाबू जाओ